ବୟସରେ ଯୁଦ୍ଧ ଭୂଇଁରେ ଉଠାଇଥିଲେ ଅସ୍ତ୍ର। ଖାଲସା ପନ୍ଥର ଦୁଇ ବାଲ ସେନାଙ୍କ ଅଦମ୍ୟ ସାହସ। ମୃତ୍ୟୁକୁ ପଛେ ପରଣ କଲେ, ମୋଗଲଙ୍କ ଆଗରେ ହେଲେନି ନତମସ୍ତକ। ବୀର ବାଲ ଦିବସରେ ବୀର ସାହିବଜାଦାଙ୍କୁ ପ୍ରଧାନମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି। ମୋଦି କହିଲେ, ଦୁଇ ବୀରଙ୍କ ବଳିଦାନ ଆଜିର ଯୁବପିଢ଼ିଙ୍କ ପାଇଁ ପ୍ରେରଣା। ଫତେହ ପାଞ୍ଚ ବର୍ଷର ନାବାଳକ, ଜୋରାବର ହୋଇଥିଲା ଆଠ ବର୍ଷ। ସର୍ସା ନଦୀ ତଟରେ କ୍ରୁର ନିଷ୍ଠୁର ଧର୍ମାନ୍ଧ ଔରଙ୍ଗଜେବଙ୍କ ସେନାକୁ କରିଥିଲେ ସାମ୍ନା, ହୋଇଥିଲେ ଯୁଦ୍ଧବନ୍ଦୀ। ଦୁଇ କୁନି ବୀରଙ୍କୁ ମୋଗଲ ଶାସକ କହିଥିଲା, ମୁସଲମାନ ହୋଇଯାଅ ବଞ୍ଚିଯିବ ଜୀବନ, ଇସଲାମ ଧର୍ମ ଗ୍ରହଣ କର ମିଳିବ ରକ୍ଷା। ହେଲେ ନିଜର ଆସ୍ଥା ରକ୍ଷା ପାଇଁ ନଇ ନଥିଲା ମୁଣ୍ଡ। ଗୁରୁ ଗୋବିନ୍ଦ ସିଂଙ୍କ ଶିକ୍ଷା ଆଗରେ ମୋଗଲ ହୋଇଥିଲା ପରାଜୟ। ଦୁଇ ବାଲ ବୀରଙ୍କୁ ଜୀବନ୍ତ ପୋତି ଦେଇଥିଲା ମୋଗଲ ଶାସକ। ଆଉ ଏଇ ଦୁଇ ଭାଇ ଥିଲେ ଖାଲସା ପନ୍ଥର ସର୍ବେସର୍ବା ଗୁରୁ ଗୋବିନ୍ଦ ସିଂଙ୍କ ଦୁଇ ବୀର ସୁପୁତ୍ର। ଇତିହାସ ହୁଏତ ଭୁଲି ଯାଇଥାଇପାରେ ଏମାନଙ୍କ ବୀରତ୍ୱ ଆଉ ବଳିଦାନର ପୃଷ୍ଠାକୁ, ହେଲେ ନୂଆ ଭାରତରେ ଏମାନଙ୍କୁ ସମ୍ମାନିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଏମାନଙ୍କ ବଳିଦାନକୁ ସମ୍ମାନ ରୂପେ ପାଳନ ହୋଇଛି ବୀର ବାଲ ଦିବସ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଏହି ଦୁଇ ବୀରଙ୍କୁ ନମନ ଜଣାଇ ଗୁରୁ ଗୋବିନ୍ଦ ସିଂଙ୍କୁ ନିଜ ବକ୍ତବ୍ୟରେ ଦେଇଛନ୍ତି ଶ୍ରଦ୍ଧାଞ୍ଜଳି। ପିଛଲେ ବର୍ଷ ଦେଶ ନେ ପହଲି ବାର 26 ଡିସେମ୍ବର କୁ ବୀର ବାଲ ଦିବସ କେ ତୌର ପର ମନାୟା ଥା। तब पूरे देश में सभी ने भाव विभोर होकर साहिबजादों की वीर गाथाओं को सुना था। इस अवसर रे प्रधानमंत्री कहिछंती, भारतर शक्ति हेउची देशर युवा शक्ति। युवा फिट हेले जीवन ओ क्यारियर रे सुपर हिट हेबे। ମେଣ୍ଟାଲ ଫିଟନେସ୍ ପାଇଁ କ'ଣ କରୁଛନ୍ତି, ନିଦ ପୂରଣ ହେଉଛି କି ନାହିଁ, ଏ ସମସ୍ତ ଦିଗରେ ଧ୍ୟାନ ଦେବା ଉଚିତ। ବର୍ତ୍ତମାନ ଦୁନିଆରେ ସ୍ୱାସ୍ଥ୍ୟ ହିଁ ସମ୍ପଦ ଓ ସମ୍ବଳ। ସେହିପରି ନିଶା ଓ ଡ୍ରଗ୍ସ ସମସ୍ୟାରୁ ଭାରତର ଯୁବପିଢ଼ିଙ୍କୁ ବଞ୍ଚାଇବାକୁ ପଡ଼ିବ। ଏଥିପାଇଁ ସରକାର ଏବଂ ପ୍ରତିଟି ପରିବାରକୁ ମଧ୍ୟ ତାଙ୍କ ଭୂମିକା ବିସ୍ତାର କରିବାକୁ ହେବ। ବିକଶିତ ଦେଶର ଲକ୍ଷ୍ୟ ପୂରଣ ପାଇଁ ସମସ୍ତଙ୍କ ପ୍ରୟାସ ଆବଶ୍ୟକ। ଆସନ୍ତା 25 ବର୍ଷ ଯୁବପିଢ଼ିଙ୍କ ପାଇଁ ବଡ଼ ଅବସର ନେଇ ଆସୁଛି। ଭାରତୀୟ ଯୁବବର୍ଗଙ୍କ ସ୍ୱପ୍ନ ଅସୀମ। ଏହି ସ୍ୱପ୍ନ ସାକାର କରିବାକୁ ସରକାରଙ୍କ ପାଖରେ ସ୍ପଷ୍ଟ ଭିଜନ ଅଛି, ସ୍ପଷ୍ଟ ରୋଡ୍ମ୍ୟାପ୍ ରହିଛି। ନୂଆ ଶିକ୍ଷାନୀତି ଭାରତର ନୂଆ ସାମର୍ଥ୍ୟ ବିକଶିତ କରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ବୀରବାଲ ଦିବସ ଭାରତୀୟତା କି ରକ୍ଷା କେ ଲିଏ କୁଛ ବି कुछ भी कर गुजरने के संकल्प का प्रतीक है। जनवरी 9 तारीख गुरु गोविंद सिंह को जयंती रे प्रधानमंत्री घोषणा करथिले जे 26 दिसंबर को वीर बाल दिवस रूपे पालन करा जिवो। देश पाई निज जीवन रो बाजी लगाईतिबा दुई वीर बालकों को कोटि कोटि प्रणाम। ब्यूरो रिपोर्ट, अर्गस न्यूज। जदि आपणक आम भिडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु नहीं।